ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଗୋ ଚାଲାଣ ଗୋଟେ ନୀତିଦିନିଆ କାର୍ଯ୍ୟକ୍ରମ ହିସାବରେ ପରିଣତ ହୋଇସାରିଲାଣି। ବିଗତ କିଛି ଦିନ ହେବ, କିଛି ମାସ ହେବ ଗୋ ଚାଲାଣ ବାରମ୍ବାର ହେଉଛି। ତେବେ ଏଇ ଗୋ ଚାଲାଣରେ ଗୋ ତସ୍କରୀ ମାନେ ଆମର ପଶ୍ଚିମବଙ୍ଗ ରାଜ୍ୟରୁ ଆସି ଏଠୁ ଗୋରୁକୁ ସବୁ ଟ୍ରକ୍ରେ ବୋହିକି ନେଇଯାଉଛନ୍ତି। ତେବେ ଏ ନେଇ ସବୁବେଳେ ଦେଖାହେଉଛି ଯେ ସବୁବେଳେ ସାଧାରଣ ଲୋକ କିମ୍ବା ବିଜେପି କର୍ମୀ କିମ୍ବା ବଜରଙ୍ଗ ଦଳର ଲୋକ ସବୁବେଳେ ଗାଡ଼ିକୁ ଅଟକେଇକି ପୋଲିସକୁ ଖବର ଦେଉଛନ୍ତି। ପୋଲିସ ପାଖରେ ଆଗରୁ କୌଣସି ଖବର ଥିଲେ ବି ସେ କୌଣସି ପଦକ୍ଷେପ ନେଉନି। ତେବେ ଆମ ଗଣ୍ଡେ ଆଜି ଯୋଡ଼ିଯାଇଛନ୍ତି, ଆମ ଯେଉଁ ବଜରଙ୍ଗ ଦଳ ଏବଂ ସାଧାରଣ ଜନତା ଯୋଡ଼ିଯାଇଛନ୍ତି ଏବଂ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା କି କ'ଣ ହେଉଛି, କ'ଣ ଅସୁବିଧା ହେଉଛି, କାହିଁକି ଏପରି ହେଉଛି ବୋଲି କ'ଣ କହିବେ? ଆପଣଙ୍କର ନାଁଟା କ'ଣ କହିଲେ? ସୋମନାଥ ସେଠୀ, କେନ୍ଦୁଝର ବଜରଙ୍ଗ ଦଳ ସଂଯୋଜକ। କ'ଣ ହେଇଛି ଆଉ ଯେ କ'ଣ କହିବେ, ମାନେ କ'ଣ ଅସୁବିଧା ହେଇଛି? ଦେଖନ୍ତୁ ଆଜ୍ଞା, ପରଦିନ ତିନିଟା ଜାଗାରେ ଗାଈ ଧରାଗଲା। ଗୋଟେ ହେଉଛି ପାଲହଡ଼ାର, ପାଲହଡ଼ାର ପାଖାପାଖି 40 ଗାଈଙ୍କର ଡେଡ଼ବଡ଼ି ସେଇ କଣ୍ଟେନର୍ରେ ଆସିଥିଲା। ତାପରେ ଏଠି ଧାଙ୍ଗଡ଼ପଡ଼ାରେ ଗାଡ଼ି ଧରିଲେ କିଛି ବିଜେପି କର୍ମୀ ତଥା ଜନସାଧାରଣ। ତାପରେ ତୁରୁମୁଙ୍ଗାର ଏ କେସ୍ ଆପଣମାନେ ସବୁ ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ଦିନ 4-5 କଣ୍ଟେନର୍ ମାନେ ଯେଉଁ ଛୋଟ ଗାଡ଼ିରେ ଆପଣଙ୍କର କାଞ୍ଜିପାଣି ଦେଇକି ସିଆଡ଼େ ଦେଇକି ଗୋମାଫିଆମାନେ ଗାଈ ନେଇକି ଆସୁଛନ୍ତି। ତା ଛଡ଼ା ଏଠି ପ୍ରତ୍ୟେକ ଦିନ ଚଲେଇ ବି ଗାଈ ନେଇକି ଆସୁଛନ୍ତି। କାଞ୍ଜିପାଣି ଘାଟିକି ଆପଣ ଯିବେ, ଏଠି ବିଭିନ୍ନ ପ୍ରାୟ ପ୍ରତ୍ୟେକ ଦିନ ଯାଉଛି। ତ ଏବେ ଯେତେବେଳେ ଆମେ ଧରୁଛନ୍ତି ଗାଈ ଗୋଟେ ଦିନ ଧରୁଛନ୍ତି, ସେତେବେଳେ ପୋଲିସ ପହଞ୍ଚୁଛନ୍ତି, କିନ୍ତୁ ତା ପୂର୍ବରୁ ପୋଲିସ ପାଖରେ ଖବର କ'ଣ ପାଇଁ ନାହିଁ? ମୋର କହିବା କଥା ହେଉଛି, ପୋଲିସମାନଙ୍କର କ'ଣ ହେଉଛି ନା, ପୋଲିସମାନଙ୍କ ସହିତ ଗୋମାଫିଆଙ୍କର ପୁରା ହାତ ଅଛି। ଜଣେ ନନ୍ ଓଡ଼ିଆ, ଯେ ଏଇ ନନ୍ ହିନ୍ଦୁ ଜଣେ ଅଛନ୍ତି କେଉଁଝରରେ, ଯିଏକି 13-14 ହେଲାଣି ରହିଲେଣି, ଯେଉଁ 13-14 ହେଲାଣି ରହିଲେଣି ପୋଲିସ ଡିପାର୍ଟମେଣ୍ଟରେ, ମାନେ ଖବର ପାଉଛୁ ଆମେ ତାଙ୍କ ସହିତ ପୁରା ଆପଣଙ୍କର ମାନେ ଗୋମାଫିଆଙ୍କର ହାତ ଅଛି। ଆଉ ଲକ୍ଷ ଲକ୍ଷ ଟଙ୍କା ସେ ବଟି ଖାଉଛନ୍ତି। ତା ପାଇଁ ବି ଭିଜିଲାନ୍ସ ଯାଞ୍ଚ କଲେ ଆପଣ ଅଟୋମେଟିକଲି ଜାଣିପାରିବେ ଯେ ପାସରେ ଏଠି ପୋଲିସବାଲାଙ୍କର କି ପ୍ରକାର ହାତ ଅଛି। ଆଉ ଯେଉଁମାନେ ସହଯୋଗ କରୁଛନ୍ତି, ଯଦି ଆମେ ରାତି ଅଧରେ ଯାଇକି ଗାଡ଼ି ଫାଡ଼ି ଧରୁଛୁ, ତାହେଲେ ସେମାନଙ୍କୁ ଯେତେବେଳେ ନାଇକି କୌଣସି ପୋଲିସ ଷ୍ଟେସନ ଆମେ ଦେଉଛୁ, ପୋଲିସ ଷ୍ଟେସନବାଲା କ'ଣ କରୁଛନ୍ତି ନା, ପରବର୍ତ୍ତୀ ସେମାନଙ୍କୁ ହଇରାଣ କରୁଛନ୍ତି। ଯେଉଁମାନେ ଗାଈ ଧରୁଛନ୍ତି ସେମାନଙ୍କୁ ସେମାନେ ହଇରାଣ କରୁଛନ୍ତି। ଆସ କେସ୍ ଦିଅ, ଆମେ ଏଇଟା କେସ୍ କରିପାରିବୁନି, ତୁମେ ଗାଈ ଧରିଲ, ଏଇ ପ୍ରକାର କଥାବାର୍ତ୍ତା ସେମାନେ କରୁଛନ୍ତି। ତାପରେ ବିଭିନ୍ନ ପ୍ରକାର ଗୋ ସୁରକ୍ଷା କରୁଥିବା ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଫସାଇବା ପାଇଁ ବି ଚେଷ୍ଟା କରୁଛନ୍ତି। ତେଣୁକରି ଏଠି କ'ଣ ହେଉଛି ପ୍ରୋବ୍ଲେମ୍ ନା, ଆପଣଙ୍କର ଏଠି ଗୋଶାଳା ପ୍ରଥମେ ନାହିଁ, ଗାଈ ଧରିଲେ ଆମେ ଗୋଶାଳା ରଖିପାରୁନୁ, କିମ୍ବା ପୋଲିସ ତା'ର ହେଫାଜତ କରିପାରୁନାହାନ୍ତି। କାହାକୁ କହିବେ, କାହାକୁ ଆପଣ କାହାକୁ ଦାୟୀ କରିବେ ଏଥିପାଇଁ ଯେଉଁ କହୁଛନ୍ତି ଆପଣ, ଯେଉଁ ପୋଲିସ ଅଧିକାରୀ ଅଛନ୍ତି, କାହା ନା କିଏ ଅଛନ୍ତି ଏଥିରେ? ଆଜ୍ଞା, ପୁରା ରାଜ୍ୟ ସରକାର ଦାୟୀ। ଯଦି ରାଜ୍ୟ ସରକାରଙ୍କର ସାଟଘାଟରେ କେଉଁଝରରେ ବି ଗୋମାଫିଆ ସବୁ ଚାଲୁଛି, ଯେମିତି ଗୋ ତସ୍କରୀ ଚାଲୁଛି, ଯେଉଁ ପୋଲିସ ଅଧିକାରୀ ସୁରକ୍ଷା ଦେବା କଥା, ବାସ୍ତବିକ ଗୋମାତାକୁ ସୁରକ୍ଷା ଦେବା କଥା, ସେ ପ୍ରକାର ଅଧିକାରୀ ଏଠି ଆସୁନାହିଁ। ଜଣେ ପୋଲିସ ଡିପାର୍ଟମେଣ୍ଟର କାମ ହେଲା 2-3 ରହିଲା ପରେ ଏଠୁ ଯିବା କଥା, କିନ୍ତୁ ଏଠି ଏମିତି ଅଧିକାରୀ ଅଛନ୍ତି ଯେଉଁମାନେ କି ଆଜ୍ଞା ଅଛନ୍ତି, କାହାକୁ କ'ଣ ନା, SDPଙ୍କ କଥା ମୁଁ କହିବି, କେଉଁଝର SDPO ଯେଉଁ ଟୋପବାବୁ ଅଛନ୍ତି, ଯିଏ ଅଛନ୍ତି ସେ 14 ହେଲାଣି କେଉଁଝରରେ ଅଛନ୍ତି, 13-14 ହେଲାଣି ଅଛନ୍ତି। ଆଉ ତାଙ୍କରି ସହଯୋଗରେ, ତାଙ୍କରି ସହାୟତରେ, ମାନେ ତାଙ୍କର ସାଣ୍ଟଘାଟରେ ଏଠି ସବୁ ଚାଲିଛି। ଆଉ ଗୋମାଫିଆ ଆମ କେଉଁଝରରେ ବହୁତ ବାହାରିଲାଣି, ଚଢ଼େଇଗୋଳ ପଠାଣ ଆପଣଙ୍କର ସାନ୍ତ୍ରାପୁର, ସେଇମାନଙ୍କ ସହିତ ତାଙ୍କର ଅଛି ବୋଲି ଖବର ଆସୁଛି ଆମ ପାଖକୁ। ଶୁଣିଲେ ସିଧାସଳଖ ପୋଲିସ ଅଧିକାରୀଙ୍କୁ ମଧ୍ୟ ହେଉଛି ଆଜି ସେ ହେଉଛି ଦାୟୀ କରୁଛନ୍ତି, ବଜରଙ୍ଗ ଦଳର ହେଉଛି ଯେଉଁ ଅଛନ୍ତି ଆମର ସଦସ୍ୟ, ଏବଂ ସିଧାସଳଖ ସେ କହୁଛନ୍ତି ପୋଲିସ ଜାଣତାରେ ହେଉଛି, ପୋଲିସ ମଧ୍ୟ ଏଥିରେ ଇନଭଲ୍ଭ ହେଉଛି, ଯେଉଁଟାକି ଲାଞ୍ଚ ମଧ୍ୟ ନେଉଛି। ତେବେ ଆମ ଗଣ୍ଡେ ସାଧାରଣ ଜନତା ବି ଆମ ସହିତ ଅଛନ୍ତି, କ'ଣ ପାଇଁ କ'ଣ ଅସୁବିଧା ହେଉଛି, କାହିଁକି ଏପରି ହେଉଛି ବୋଲି ସିଧାସଳଖ କ'ଣ ଆପଣ ପରିଚୟ ଦେବେ? ଦେବାଶିଷ ପତି, ସାମାଜିକ। କ'ଣ କହିବେ ଆପଣ, କାହିଁକି ଏମିତି ହେଉଛି ବୋଲି କହୁଛନ୍ତି? ତ ପୋଲିସ ଡିପାର୍ଟମେଣ୍ଟର ଇଣ୍ଟେଲିଜେନ୍ସ ଫେଲିୟର, ପ୍ରପର୍ ଇନଫର୍ମେସନ୍ ରହୁନାହିଁ, ଫଳରେ ଜେନେରାଲ୍ ପବ୍ଲିକ ଗାଈ ଧରିକି ପୋଲିସରେ ଜିମା ଦେଉଛନ୍ତି। ତେଣୁ ତାଙ୍କର ଇଣ୍ଟେଲିଜେନ୍ସ ଫେଲିୟର ଯେ ଗାଈ ଏ ରାସ୍ତାରେ ଏତେ ଚାଲାଣ ହେଉଛି, ଏମାନେ ପ୍ରପର୍ ଖବର ପାଉନାହାନ୍ତି। ଦ୍ୱିତୀୟ କଥା, ଧରିଲା ପରେ କେଉଁଝର ଜିଲ୍ଲାରେ ଯେଉଁ ପଶୁପାଳନ ବିଭାଗ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଗୋଶାଳା ହେବା କଥା, ଗୋଶାଳାର ଅଭାବ ନାହିଁ। ବର୍ତ୍ତମାନ ଧରିଲା ପରେ ଗାଈକୁ ରଖିବେ କେଉଁଠି? ଗାଈ ବାବଦରେ ଯେଉଁ ଏତିକି ଦିନ କାଳ ରଖିଲା ଭିତରେ ତ ଖାଦ୍ୟପେୟ ବାବଦରେ ଖର୍ଚ୍ଚ ଦେବ କିଏ? ଏଗୁଡ଼ାକରେ ପ୍ରଶାସନିକ ସ୍ତରରୁ ଆରମ୍ଭ କରି ସରକାରୀ ସ୍ତରରେ ଏସବୁ ଜିନିଷ ବୁଝିବା ପାଇଁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ସମସ୍ତେ ଅବହେଳା କରୁଛନ୍ତି, ଯାହାଫଳରେ ଗୋଶାଳାଟେ ପ୍ରପର୍ କାର୍ଯ୍ୟକାରୀ ହୋଇପାରୁନି, ଗାଈ ଧରିଲା ପରେ ରଖିବାର ରକ୍ଷଣାବେକ୍ଷଣ ହୋଇପାରୁନି, ଗାଈମାନେ ପ୍ରପର୍ ଖାଇବାକୁ ପାଉଛନ୍ତି ନାହିଁ, ଏସବୁ ଜିନିଷ ଦେଖିବ କି ନାହାନ୍ତି? ତେଣୁ ଯଦି ପୋଲିସ ବିଭାଗର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଠିକ୍ ରୁହନ୍ତା, ତାହେଲେ କେଉଁ ଜାଗାରୁ କେତେବେଳେ ଚାଲାଣ ହେଉଛି ଏ ଜିନିଷ ଠିକ୍ ଭାବରେ ଜାଣିପାରି ସେମାନେ ଧରିପାରନ୍ତେ। ଏବଂ ଧରିଲା ପରେ ରଖିବାର ସୁବିଧା ନାହିଁ, ଯେଉଁ ଗୋଶାଳାର ଆବଶ୍ୟକତା ଅଛି, ଆଉ ଗୋଶାଳାରେ ଯେଉଁ ଗାଈମାନେ ରହିବେ ତା'ର ଗୋଟେ କମିଟି ହେଇ ତା'ର ଯେଉଁ ଖର୍ଚ୍ଚପତ୍ର ସରକାରୀ ସ୍ତରରୁ ଯେଉଁ ମିଳିବାର ପ୍ରୋଭିଜନ ଆଇନରେ ଅଛି ଯେ କେନ୍ଦ୍ର ସରକାର ଗାଈ ପିଛା ପ୍ରତ୍ୟେକ ଦିନ କେତେ ଟଙ୍କା ଦେବେ, ସେଗୁଡ଼ାକ ଦେଇକି ଯଦି ଗୋଶାଳା କମିଟି ଗୋଟେ ହୁଅନ୍ତା, ତାହେଲେ ଗାଈର ରକ୍ଷଣାବେକ୍ଷଣ ହେଲେ ଅଧିକ ସଂଖ୍ୟାରେ ସେମାନେ ଧରି ଗୋଶାଳାରେ ରଖିପାରନ୍ତେ।
ତେଣୁ କେନ୍ଦ୍ର ସରକାରଙ୍କ ଯେଉଁ ପଶୁପାଳନ ବିଭାଗ ଅଛି ଇଏ ମଧ୍ୟ ଠିକ୍ ଭାବରେ ସେସବୁ ପ୍ରତି ଆଇନ ଦୃଷ୍ଟିପାତ ନ କରିବାରୁ ଏ ଜିନିଷର ଅବହେଳା ହେଉଛି। ତେବେ ଶୁଣିଲେ ସାଧାରଣ ଜନତା ଆଜି ଦାବି କଲେ କେନ୍ଦୁଝରରେ ଗୋଶାଳା ପାଇଁ କରିବା ପାଇଁ ବି ଦାବି କରୁଛନ୍ତି। ଗୋଶାଳା ହେଲେ ଏପରି ଅସୁବିଧା ହୁଅନ୍ତାନି, ଯେଉଁ ଗାଈ ଗୁଡ଼ାଙ୍କୁ ବି ଉଦ୍ଧାର କରାହେଉଛି ତାଙ୍କୁ ଗୋଶାଳାରେ ରଖି ଦିଆଯାଆନ୍ତା, ନହେଲେ ଗାଈ ମୃତ୍ୟୁ ହୁଅନ୍ତାନି। ତେବେ ଦେଖାଯାଉ ସରକାର କ'ଣ କହିବେ ଆଗକୁ, କ'ଣ କରୁଛନ୍ତି, କି ପଦକ୍ଷେପ ନେଉଛି ତାହା କେବଳ ସମୟ କହିବ। କେନ୍ଦୁଝର ଜିଲ୍ଲାରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣ, ଅର୍ଗସ ନ୍ୟୁଜ।